ଆଜିଠୁ କାଳବୈଶାଖୀ ସମ୍ଭାବନା କମିପାରେ ତାତି କହିଲେ ଆଇଏମଡି ଡିଜି। ଆଜିଠାରୁ ରାଜ୍ୟରେ ହ୍ରାସ ପାଇପାରେ ଗ୍ରୀଷ୍ମ ପ୍ରଭାବ। ଭାରତୀୟ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇ କହିଛନ୍ତି ଆଜିଠାରୁ ତାତି ହ୍ରାସ ପାଇବାର ସମ୍ଭାବନା ରହିଛି। ଆଜିଠାରୁ କାଳବୈଶାଖୀ ବର୍ଷା ହେବାର ଥିବାରୁ ତାତି କମିପାରେ। ଗତ 2 ଦିନ ଧରି ଓଡ଼ିଶା ଆନ୍ଧ୍ରପ୍ରଦେଶରେ ପ୍ରବଳ ତାତି ହୋଇଛି। ସମୁଦ୍ରରୁ ଯଥେଷ୍ଟ ପରିମାଣର ବାୟୁ ଆସୁନଥିବାରୁ ତାତି ବଢ଼ୁଛି। ଆଇଏମଡି ଡିଜି ଆହୁରି କହିଛନ୍ତି ଚଳିତ ବର୍ଷ ଏପ୍ରିଲ ମେ ଜୁନରେ ସ୍ୱାଭାବିକ ଠାରୁ ଅଧିକ ତାତି ରହିପାରେ। ଏହାସହ ଚଳିତ ବର୍ଷ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବରେ ତୀବ୍ରତା ଅଧିକ ରହିପାରେ। ତେଣୁ ଗ୍ରୀଷ୍ମ ପ୍ରଭାବ ପାଇଁ ଲୋକେ ସତର୍କ ରୁହନ୍ତୁ। ଆଜିଠୁ କାଳବୈଶାଖୀ ସମ୍ଭାବନା କମିପାରେ ତାତି କହିଲେ ଆଇଏମଡି ଡିଜି। ଆଜିଠାରୁ ରାଜ୍ୟରେ ହ୍ରାସ ପାଇପାରେ ଗ୍ରୀଷ୍ମ ପ୍ରଭାବ। ଭାରତୀୟ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇ କହିଛନ୍ତି ଆଜିଠାରୁ ତାତି ହ୍ରାସ ପାଇବାର ସମ୍ଭାବନା ରହିଛି। ଆଜିଠାରୁ କାଳବୈଶାଖୀ ବର୍ଷା ହେବାର ଥିବାରୁ ତାତି କମିପାରେ। ଗତ 2 ଦିନ ଧରି ଓଡ଼ିଶା ଆନ୍ଧ୍ରପ୍ରଦେଶରେ ପ୍ରବଳ ତାତି ହୋଇଛି। ସମୁଦ୍ରରୁ ଯଥେଷ୍ଟ ପରିମାଣର ବାୟୁ ଆସୁନଥିବାରୁ ତାତି ବଢ଼ୁଛି। ଆଇଏମଡି ଡିଜି ଆହୁରି କହିଛନ୍ତି ଚଳିତ ବର୍ଷ ଏପ୍ରିଲ ମେ ଜୁନରେ ସ୍ୱାଭାବିକ ଠାରୁ ଅଧିକ ତାତି ରହିପାରେ। ଏହାସହ ଚଳିତ ବର୍ଷ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବରେ ତୀବ୍ରତା ଅଧିକ ରହିପାରେ। ତେଣୁ ଗ୍ରୀଷ୍ମ ପ୍ରଭାବ ପାଇଁ ଲୋକେ ସତର୍କ ରୁହନ୍ତୁ।